ଇସ୍, କି ଲାଜ ଏତେ ଲାଜ ତମକୁ କେବେ ଆଗରୁ ଦେଖିନି। ଯଦି ଏତେ ଲାଜ ଗତି ତାହେଲେ ଏସବୁ ଘଟଣା ଘଟିଲା କେମିତି? ଆମ ଘରକୁ ନୂଆ ଅତିଥି ଆସୁଛି କେମିତି? ହ୍ୟାଲୋ ମ୍ୟାଡ଼ାମ, ତମେ ବୋଧେ ଜାଣିନ ସ୍ତ୍ରୀ ଯେତେ ସୁନ୍ଦରୀ ହଉ ପଛେ ଗୋଟିଏ ପିଲାର ମା ହେଲା ପରେ ସ୍ୱାମୀମାନେ ନୂଆ ଠିକଣା ଖୋଜନ୍ତି। ନୂଆ ଠିକଣା खुशी खबर देल मोर स्वामी को सार्थक देल से खुशी जब मुझे तुमको किसी नदी कथा खराब होनी बंद करो ना चलो बाबा आखि बंद करो आखि बंद करो बाबा Yeah.